ହାଇ ଫ୍ରେଣ୍ଡସ୍ ୱେଲକମ୍ ଟୁ ଷ୍ଟଡ଼ିସ୍ ବନ୍ଦନ ଫ୍ରେଣ୍ଡସ୍ ଆମେ ପୂର୍ବ ଭିଡ଼ିଓରେ ଝେଲମ୍ ନଦୀରେ ସନ୍ଧ୍ୟା ପାଠଟିକୁ ପଢ଼ି ସାରିଥିଲେ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପ୍ରଶ୍ନ ନମ୍ବର ଏକ ପାଖକୁ ଯିବା କ'ଣ ରହିଛି ନା କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ ଆପଣଙ୍କର ଆନ୍ସର ହେଇଯିବ ଝେଲମ୍ ଝେଲମ୍ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ ବନ୍ଧୁ କ'ଣ ଦେଖନ୍ତୁ ସବୁ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ଟିକିଏ ସେୟାର କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଦେଖନ୍ତୁ ବନ୍ଧୁ କ'ଣ ଖୁବ୍ ଶୀଘ୍ର ଆମେ ଆଲୋଚନା କରିଦେବା ଖ ପ୍ରଶ୍ନ ଝେଲମ୍ ନଦୀ କୂଳରେ କେଉଁ ନଗରବାସୀ ଲାଳିତ ଆମେ ସମସ୍ତେ ଜାଣିଲେ ଝେଲମ୍ ନଦୀ କୂଳରେ ଆପଣଙ୍କର ଶ୍ରୀନଗର ଓକେ ଶ୍ରୀନଗର ନଗରବାସୀ ଲାଳିତ ଓକେ ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ଗ ପାଖକୁ ଝେଲମ୍ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ କେଉଁ ନଦୀ ଭଳିଆ ନା ଆପଣଙ୍କର ବୁଢ଼ାବଳଙ୍ଗ ବୁଢ଼ାବଳଙ୍ଗ ନଦୀ ଭଳି ଅପ୍ରଶସ୍ତ ଓକେ ତାପରେ ଘ ପାଖକୁ ଯିବା ଦେଖିବା କ'ଣ ରହିଛି ଆନ୍ସର ପରବର୍ତ୍ତୀ ପ୍ରଶ୍ନ ରହିଛି ଘ ଝେଲମ୍ ନଦୀର ଜଳର ରଙ୍ଗ କିପରି ନା ଝେଲମ୍ ନଦୀର ଜଳର ରଙ୍ଗ ହେଉଛି ଗାଢ଼ ନୀଳ ଗାଢ଼ ନୀଳ ଭଳି ତା'ପରେ ଉଁ ଶ୍ରୀନଗର କାହାର ହୃଦୟ ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ କାଶ୍ମୀରର ହୃଦୟ ହେଲା ଶ୍ରୀନଗର ତାପରେ ଚ ଲେଖକ କ'ଣ ଭଡ଼ା ନେଲେ ଲେଖକ କ'ଣ ଭଡ଼ା ନେଲେ ନା ଲେଖକ ଗୋଟେ ଶିକାରା ଗୋଟେ ଶିକାରା ଭଡ଼ା ନେଲେ ଛ ହାଜି ହାଞ୍ଜି ନାଉରି କେଉଁ ସମ୍ପ୍ରଦାୟର ଲୋକ ଥିଲା କେଉଁ ସମ୍ପ୍ରଦାୟର ନା ମୁସଲମାନ ମୁସଲମାନ ସମ୍ପ୍ରଦାୟର ଲୋକ ଥିଲା ତାପରେ ଜ ପାଖକୁ ଯିବା ଦେଖିବା କ'ଣ ରହିଛି ନା ନଦୀର ଦୁଇପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଥିଲା କେତୋଟି ନା ସାତଟି ସେତୁ ସାତଟି ହେବ ସଠିକ ଆନ୍ସର ତାପରେ ଯିବା ଝ ପାଖକୁ କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା କେବେ ହେଇଥିଲା ନା ଚଉଦଶହ ସତର ମସିହାରେ ଓକେ ଚଉଦଶହ ସତର ମସିହାରେ ଆଲିଗଦଲ ସେତୁ ନିର୍ମିତ ହୋଇଥିଲା ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ସେତୁ ଗୁଡ଼ିକ କେଉଁଥିରେ ତିଆରି ସେତୁ ଗୁଡ଼ିକ କେଉଁଥିରେ ତିଆରି ହେଇଥିଲା ନା ସେତୁ ଗୁଡ଼ିକ ଆପଣଙ୍କର କାଠ ସେତୁ ଗୁଡ଼ିକ ଆପଣଙ୍କର କାଠରେ ତିଆରି ହେଇଥିଲା ত প্রশ্ন ঝেলম নদীতে ধাত্রী তরি এবং আউ কৌ তরি মানে যাতায়াত করুলে আউ কৌ তরি বেপারি তরি নুহে বন্ধুগণ বাণিজ্য তরি মনে রাখি বাণিজ্য তরি যাতায়াত করু পরবর্তী প্রশ্ন পাখু যা দেখা কণ রয়েছে ତା ପରବର୍ତ୍ତୀ ପ୍ରଶ୍ନ ରହିଛି ଠ ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି କେଉଁଥିରେ ଆସି ନା ଆପଣଙ୍କ ସଠିକ ଆନ୍ସର ହେଇଯିବ ଶିକାରା ଲୋକମାନେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି ତା'ପରେ ଡ ଝେଲମ୍ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ ଝେଲମ୍ ନଦୀରେ ସନ୍ଧ୍ୟା କାଶ୍ମୀର କିଶୋରୀ ପରି ସୁନ୍ଦରୀ ତାପରେ ଢ ଲେଖକ କାହାକୁ তাৰ গোটেই গল্প কহা কহিলে কািলে না হাঞ্জী মুছলমান হাঞ্জী কু কহিলে গোটেই গল্প কোৱতু বুলি তাৰপৰা এটা পুন্ত্ৰী পু দা দহাত ছিলে পিঠা বিকা ঘৰে ৰ আপোনাৰ পিঠা বাী ঘৰে ৰচি কি মন্ত্ৰী পুহ নাই কি মন্ত্ৰী পু পিঠা বিকা ঘৰে ৰ ତାପରେ ଦେଖିବା ମନ୍ତ୍ରୀ ପୁଅ କେଉଁ ବେଶରେ ରାଜଜେମାଙ୍କର ହଁ କେଉଁ ବେଶରେ ରାଜଜେମାଙ୍କ ଉଆସରେ ଆସି ପହଞ୍ଚିଲା କେଉଁ ବେଶରେ ନା ମନ୍ତ୍ରୀ ପୁଅ କେଉଁ ବେଶରେ ସ୍ତ୍ରୀ ବେଶ ଧରିକି ନା କି ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଯେମାଙ୍କ ଉଆସରେ ଆସି ପହଞ୍ଚିଲା ସ୍ତ୍ରୀ ବେଶ ଧରିକି ତାପରେ ଯିବା ଦ କ'ଣ ଅଛି ନା କିଏ ନିଜକୁ ହୀନ କପାଳିଆ କହି ଧିକାର କଲା କିଏ ନିଜକୁ ହୀନ କପାଳିଆ ବୋଲି କହିଲା ରାଜା ପୁଅ ନିଜକୁ ହୀନ କପାଳିଆ ବୋଲି କହିଲା ତାପରେ ଧ କଣ ରହିଛି କଟୁଆଳ କ'ଣ ପରିକ୍ରମା କରୁଥିଲା କଟୁଆଳ ନଗର ପରିକ୍ରମା କରୁଥିଲା କଣ ପରିକ୍ରମା କରୁଥିଲା ନଗର ପରିକ୍ରମା କରୁଥିଲା ତାପରେ ନ କିଏ ଯେମାଙ୍କ କଣ୍ଠସ୍ୱର ଶୁଣିଲା କିଏ ରାଜଜେମାଙ୍କ କଣ୍ଠସ୍ୱର ଶୁଣିଥିଲା କଟୁଆଳ ମନେ ରଖିଥିବେ କଟୁଆଳ କଟୁଆଳ ରାଜଜେମାଙ୍କ କଣ୍ଠସ୍ୱର শুনিলা তাৰপৰা কোন প্ৰশ্ন দেখিবা তাৰপৰা বৰ্তী প্ৰশ্ন হ'ল পন্ত্ৰী পু কাহ বিলা মন্ত্ৰী পু কাহ না মন্ত্ৰী পু ৰাজা ঝিয়া কিন্তু মন্ত্ৰী পু কাহা ভাৰ ৰাজা ভি নীপু ৰাজা ভৌণী কু বিবাহ তাৰপৰ্তী প্ৰশ্ন চিকাৰা কেও ঘা লাগিলা শিকাৰা গণপতি ঘাটৰে লাগিলা বুজি পাৰ্চ না শিকাৰা গণপতি ঘাটোৰ লাগিলা এই ভৰি ভাৱেৰে আমাৰ এম চিকি প্ৰশ্ন আশা কৰোঁ নিহি ভিডিঅ'টি আপোনাৰ কামৰ লাগি থাকি ভাল লাগি থাকি আপোনাৰ কমেণ্ট আপোনাৰ মতামত দেখুৱাথি মানুহে ভিডিঅ'টি চেয়াৰ কৰি দিব ৰ নমস্কাৰ জয় জগন্নাথ বন্দে উৎকেল জননী